ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଏବେ ଅର୍ଶ ରୋଗୀ ବୃଦ୍ଧି ପାଉଛନ୍ତି। ବିଶେଷ କରି ଲୋୟର ପାର୍ଟରେ ପ୍ରେସର ହେତୁ ରେକ୍ଟମ୍ ସ୍ୱେଲିଂ ହେବା ବା ଇନଫ୍ଲାମେସନ୍ ହେବା ଯୋଗୁଁ ଏହା ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ପୁରାତନ ଝାଡ଼ା ନ ଛାଡ଼ିବା ଏବଂ ଝାଡ଼ା ଯିବା ସମୟରେ ବା ଲାଟ୍ରିନ୍ ଯିବା ସମୟରେ ପ୍ରେସର ଅତ୍ୟଧିକ ଦେବା ଏବଂ ବହୁତ ସମୟ ଧରିକି ଲାଟ୍ରିନ୍ରେ ବସିବା ଏବଂ ପ୍ରେଗନେନ୍ସି, ଓବେସିଟି ଏବଂ ବହୁତ ଓଜନିଆ ଜିନିଷ ଉଠେଇବା ଏବଂ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ମଧ୍ୟ ଏହାର ମୁଖ୍ୟ କାରଣ ଅଟେ। ବିଶେଷ କରି ଖାଦ୍ୟରେ ଆମେ ସବୁ ଫ୍ରୁଟ୍ ଜାତୀୟ ବା ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦରକାର ଏବଂ ପାଣିକି ସଫିସିଏଣ୍ଟ ପିଇବା ଦରକାର, ଯେମିତି କନଷ୍ଟିପେସନକୁ ଦୂରେଇ ଯିବ ଏବଂ ବହୁତ ସମୟ ଲାଟ୍ରିନ୍ରେ ବସିବା ଉଚିତ ନୁହେଁ ଏବଂ ଫିଜିକାଲ ଆକ୍ଟିଭିଟିକୁ ଆମେ ସମସ୍ତେ ଆପଣେଇବା ଦରକାର ଏବଂ ବିଶେଷ କରିକି ଫଳ ଏବଂ ଫାଇବର ଯୁକ୍ତ ଖାଦ୍ୟ ବା କଞ୍ଚା ଜାତୀୟ ଜିନିଷ ଚୋବେଇ ଖାଇଲେ ଏହି ରୋଗକୁ ବହୁତ ପରିମାଣରେ ଆଡ଼େଇ ଦେଇ ପାରିହେବ। ରାତିରେ ଶୋଇଲା ବେଳେ ଗୋଟେ ଆପୁଲ ବା ସେଉ ଚୋବେଇ ଚୋବେଇ ଖାଇକି ପାଣି ପିଇକି ଶୁଅନ୍ତୁ ଏବଂ ଅତ୍ୟଧିକ ପାଣିର ମାତ୍ରାକୁ ବଢ଼ାନ୍ତୁ ଏବଂ ତେଲ ମସଲା ବା ଫାଷ୍ଟଫୁଡ଼, ମାଛ, ମାଂସ ବା ନନଭେଜ୍ ଖାଦ୍ୟ ଠାରୁ ଦୂରେଇକି ରୁହନ୍ତୁ।